ଏ 2025 ମୋ ଠାରୁ ସବୁ କିଛି ଛଡ଼େଇ ନେଲା। ମୋ ଭଲ ପାଇବା, ମୋ ପରିବାର, ସବୁ କିଛି ଛଡ଼େଇ ନେଲା ଏ 2025 ମୋ ଠାରୁ। ସବୁ ମଣିଷର ବଞ୍ଚିବା ପଛରେ କିଛି ନା କିଛି କାରଣ ଥାଏ, କିନ୍ତୁ ମୋ ବଞ୍ଚିବା ପଛରେ କିଛି ବି କାରଣ ନାହିଁ। ନା ମୋ ପାଇଁ କିଏ ଜରୁରୀ, ନା ମୁଁ କାହା ପାଇଁ ଜରୁରୀ। ଏ 2025 ମୁଁ ବି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି। ଏ ଜାଗାକୁ ତ କେହି ବି ଯିବା ଆସିବା କରନ୍ତିନି, କିନ୍ତୁ ଏଠି କାନ୍ଦିବାର ସ୍ୱର କୋଉଠି ଆସୁଛି? ଏମିତି ଲାଗୁଛି କୋଉ ଗୋଟେ ଛୋଟ ପିଲା ବସି କାନ୍ଦୁଛି, କିନ୍ତୁ କୋଉଠି? ଲାଗୁଛି ଏ କାନ୍ଦିବାର ସ୍ୱର ସେଇପଟରୁ ଆସୁଛି। ମୁଁ ତ ଯେତେବେଳେ ଆସିଲି ଏଠି ତ କେହି ବି ନଥିଲେ, ହଠାତ୍ ଏଠି କିଏ ବସି କାନ୍ଦୁଛି? କିଏ ତମେ ଏଠି ବସି କାହିଁ କାନ୍ଦୁଛ? ଆରେ ତମେ କାନ୍ଦୁଛ କଣ ପାଇଁ? ଆଉ ତମେ କିଏ? ତମକୁ ଦେଖିଲେ ଲାଗୁନି କି ତମେ ମଣିଷ ବୋଲି। ମୋ ନାଁ ନେତଲି। ମୁଁ ଏ ୟୁନିଭର୍ସର ନୁହଁ, ମୁଁ ଆଲଫା ୟୁନିଭର୍ସର। ମୁଁ ଭୁଲ ଏଠିକି ପଳେଇ ଆସିଛି। ତମେ ଏଠି କେମିତି ଆସିଲ? ଆମ ୟୁନିଭର୍ସରେ ଗୋଟେ ପ୍ଲେସ୍ ଅଛି, ସେ ପ୍ଲେସ୍କୁ ସମସ୍ତଙ୍କୁ ଯିବା ମନା, କିନ୍ତୁ ମୁଁ ଲୁଚିକି ସେ ପ୍ଲେସ୍କୁ ଚାଲିଗଲି ଦେଖିବାକୁ କି ସେ ପ୍ଲେସ୍ରେ ଏମିତି କଣ ଅଛି। ଆଉ ମୁଁ ଯାଇକି ଦେଖିଲି ଯେ ସେଠି ଗୋଟେ ଟାଇମ୍ ଟେବୁଲ ଗେଟ୍ ଅଛି। ଆଉ ମୁଁ କେମିତି କେଜାଣି ମୁଁ ସେ ଗେଟ୍ ଦ୍ୱାରା ଏଠିକି ଚାଲି ଆସିଲି। ହଁ ତ ତମେ କାନ୍ଦୁଛ କଣ ପାଇଁ? ଯେମିତି ଆସିଥିଲ ସେମିତି ଚାଲିଯାଅ। ନା, ମୁଁ ସେମିତି ଯାଇପାରିବିନି। ତାହେଲେ ତମେ କେମିତି ଯିବ? ମତେ ଏ ୟୁନିଭର୍ସରେ ବି ଗୋଟେ ଠିକ୍ ସେମିତି ସିକ୍ରେଟ ଟାଇମ୍ ଟେବୁଲ ପ୍ଲେସ୍ ଖୋଜିବାକୁ ପଡ଼ିବ। ଆଉ କେବଳ ସେଇ ଟାଇମ୍ ଟେବୁଲ ପ୍ଲେସ୍ ଗେଟ୍ ସାହାଯ୍ୟରେ ମୁଁ ଆଲଫା ୟୁନିଭର୍ସକୁ ଯାଇପାରିବି। କିନ୍ତୁ ये यूनिवर्सରେ ତ କିଛି ବି ଟାଇମ୍ ଟେବୁଲ ପ୍ଲେସ୍ ନାହିଁ। ଏ ୟୁନିଭର୍ସରେ ବି ଟାଇମ୍ ଟେବୁଲ ପ୍ଲେସ୍ ଅଛି। ତମେ କେମିତି ଜାଣିଲ? ଏଇ ଦେଖ, ଏଥିରେ ସେ ପ୍ଲେସ୍ର ଲୋକେସନ ଲେଖା ଅଛି, କିନ୍ତୁ ମୁଁ ଜାଣିପାରୁନି। ତମେ ଏଇଟା କୋଉଠୁ ପାଇଲ? ମୁଁ ଯେତେବେଳେ ଏ ୟୁନିଭର୍ସକୁ ଆସିଲି ଏଇଟା ମୋ ହାତରେ ଥିଲା, ଆଉ ମୁଁ ବି ଏ ୟୁନିଭର୍ସର ଲାଙ୍ଗୁଏଜ ଜାଣିନଥିଲି। ତାକୁ ଦେଖୁ ଦେଖୁ ମୁଁ ଏ ୟୁନିଭର୍ସର ଲାଙ୍ଗୁଏଜ ବୁଝିବାକୁ ଲାଗିଲି। ଯଦି ମୁଁ କାଲି ଭିତରେ ନ ଯାଇପାରିଲି ତାହେଲେ ମୁଁ କେବେ ବି ଯାଇପାରିବିନି। କଣ ପାଇଁ? କାହିଁକି ନା ଏ ଲୋକେସନ ଉପରେ ଗୋଟେ ଟାଇମ୍ ଲାଇନ୍ ଦେଇଛି, ଆଉ ଏ ଟାଇମ୍ ଲାଇନ୍ ଧୀରେ ଧୀରେ କମିବାରେ ଲାଗିଛି। ଆଉ ମାତ୍ର 36 ଘଣ୍ଟା। ଆଉ ମାତ୍ର 36 ଘଣ୍ଟା ପରେ ତ 2025 ସରିଯିବ, ଆଉ 2026 ଚାଲିବ। ତାମାନେ କଣ ଏ ଲୋକେସନର ଲିମିଟ୍ 2025 ପର୍ଯ୍ୟନ୍ତ? କଣ ହେଲା? କିଛି ନାହିଁ, ତମେ ମନ ଦୁଃଖ କର ନା, ମୁଁ ତମକୁ ନେଇ ସେ ଜାଗାରେ ପହଞ୍ଚିଥିବି। ଓକେ, ତମେ ବି ମୋ ସହ ଆସ। ଏଇଠୁ ଆଉ କେତେ ବାଟ? ଆମ ଲୋକେସନରେ ତ ଦେଖଉଛି ମାତ୍ର ଆଉ 2 ଘଣ୍ଟା, କିନ୍ତୁ ଆମ ପାଖରେ ଆହୁରି 5 ଘଣ୍ଟା ଟାଇମ୍ ଅଛି। ତମେ ବ୍ୟସ୍ତ ହୁଅ ନା, ପହଞ୍ଚିଯିବ। ଗୋଟେ ମିନିଟ୍, ଇଏ କେମିତିଆ ସାଉଣ୍ଡ ଆସୁଛି? ଗୋଟେ ଅଜବ ପ୍ରକାର ସାଉଣ୍ଡ। ଓ नो ଅମ୍ବରବାନ, ମୁଁ ବି ଯେତେବେଳେ ଆଲଫା ୟୁନିଭର୍ସର ସେ ସିକ୍ରେଟ ଟାଇମ୍ ଟେବୁଲ ପ୍ଲେସ୍କୁ ଯାଇଥିଲି ସେତେବେଳେ ବି ଏମିତିକା ମନଷ୍ଟର ସହ ମୋର ଫାଇଟ୍ ହେଇଥିଲା। ତମେ କେମିତି ସେ ମନଷ୍ଟର ସହ ଫାଇଟ୍ କଲ? ଏ ମନଷ୍ଟର କେବଳ ନିଆଁକୁ ଡରନ୍ତି। ହଁ ଯେ, କିନ୍ତୁ ଏଠି ନିଆଁ କୋଉଠୁ ଆସିବ?
प्रथमे एठू चल। ठीक अच्छे। ठीक है रुह। एबे कौन करबा अमरबान? आम पाखे टाइम बहुत कम आमको जेमी थे से मंचर को हर पड़ो। किंतु से केवल निया को डरिबो। निया लगेबा कहले मते जेमी थे गुंटू सुकिला काठ और दुटा पत्थर दरकार। आइडिया ठीक अच्छे तुम ठिया हो मुझे निया जोड़ कर जल्दी कर अमरबान। मते जेमी थे दुटा पत्थर जोड़ करिया पड़ो आ गोटे सुकिला काठ तार साहाय्य आम मंचर फाइट कर। पत्थर तो मिलगला सुकिला काठ दरकार। जल्दी कर अमरबान। नियम जोर करदे बेतली आमको निया साहाय्य से मंत्र को हर पड़ो। आस जल्दी चला हम टाइम बहुत कम। एटा से गेट अमरबान। थैंक यू सो मच मु तुमको केबे भी भूली पारिबिनी। मितली तुम जाओ तुम टाइम बहुत कम।